ଅନୁଷ୍ଠିତ ହେଇଯିବ ସେତେବେଳେ ଗଣତନ୍ତ୍ର ଲୋପ ପାଇଯିବ। ଗଣତନ୍ତ୍ର ଏଇନା ଅଛି, ଆପଣ ଦେଖୁଥିବେ କେଉଁ ମନ୍ତ୍ରୀଙ୍କର କିଛି ଅଛି ନିଜତ୍ୱ, କେଉଁ ବିଧାୟକଙ୍କର କିଛି ଅଛି, ଏଇଟା ବ୍ୟୁରୋକ୍ରାଟ୍ ରାଜ, ସଚିବମାନଙ୍କର ରାଜ, ଏଇନା ଗଣତନ୍ତ୍ର ନାହିଁ। ତେଣୁ ଆମେ ଆଖି ବୁଝି ଦେଇଛୁ 2024 କି ପୁରା ମାତ୍ରାରେ ଗଣମାଧ୍ୟମ ସ୍ୱରକୁ ଚାପି ଦିଆହେଉ। ଯଦି ଅପ୍ରିୟ ସତ୍ୟ କହିଲ ତମ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ, ଯଦି ଅପ୍ରିୟ ସତ୍ୟ କହିବ ତୁମକୁ ପୋର୍ଟଫୋଲିଓରୁ ବିଦାୟ କରିଦିଆଯିବ, ତୁମକୁ ଯଦି ଅପ୍ରିୟ ସତ୍ୟ କହିବ ତାହେଲେ ତୁମର ଯେଉଁ ନିୟମ ଅଛି ସେ ନିୟମକୁ ବହିର୍ଭୂତ କରି ନାନାଦି ପ୍ରକାର ଆଳ କରି କ୍ରିମିନାଲ କେସ୍ ଖଞ୍ଜାଯିବ, ତୁମ କଣ୍ଠରୋଧ କରିଦିଆଯିବ। ତେଣୁକରି ଫେସ୍ କରିବାକୁ ପଡ଼ିବ ଯିଏ ଯେଉଁଥିରେ ହାତ ଦେଇଛ, ମୁକାବିଲା କରିବାକୁ ପଡ଼ିବ। ଯେଉଁ ପ୍ରକାର ବିପଦ ଆସୁ ଖାତିର ନ କରେ ତାର ଜବାବ ଦେବାକୁ ପଡ଼ିବ। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ନବୀକରଣ ଚାଲିଛି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଲାଇଟ୍ ସେଠି ଜଳୁନି, ଅନ୍ଧାରରେ ଲୋକ ନା ନା ବଢ଼ିଆ କାମ ଚାଲିଛି, ଯେଉଁଟା ଭଲ ଭଲ ମୁଁ କହିବି। କଟକଟା ଭଲ ବସ୍ ଷ୍ଟାଣ୍ଡ ହେଲା, ଏଠି ବଢ଼ିଆ ବସ୍ ଷ୍ଟାଣ୍ଡ ଆମର ହେଉଛି, କାରଣ ଏ ବସ୍ ଷ୍ଟାଣ୍ଡର ଉନ୍ନତି ଆମେ କରିଥିଲୁ। ଜାନାଇ ପଟନା ସମୟରେ ହେଇଥିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଏଇନା ଯେଉଁ ମଡର୍ନାଇଜ୍ ହେଉଛି ଚମତ୍କାର, ସାରା ରାଜ୍ୟକୁ ବସ୍ ସେଠୁ ଯିବ, ପ୍ରାୟ 750 ବସ୍ ସେଠି ଧୁଆ ହେବ, ଖୁବ ବଢ଼ିଆ ଭାବେ ହେଉଛି, ଲାଇଟ୍ ଜଳୁଛି, କେଉଁ କଣରେ ଟିକେ ଅନ୍ଧାର ହେଇଯାଇଥିବ କିନ୍ତୁ ବଢ଼ିଆ କାମ ଚାଲିଛି ଏଇ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଏଇନା ମ୍ୟୁନିସିପାଲିଟି କର୍ପୋରେସନ ମିଟିଂକି ଯାଇଥିଲି, ଆମର ଦାରୁଠେଙ୍ଗରେ ଟୋଟାଲ ମହିଳା ଗଦିଆ ହେଉଥିଲା, ସେ କହିଥିଲେ ମହିଳା ଗଦା ବନ୍ଦ ହେବ, ବନ୍ଦ କରିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ କହିଥିଲେ ସେ ଗାଁର ଡ୍ରେନ୍, ସେ ଗାଁର ପିଇବା ପାଣି, ସେ ଗାଁର ରାସ୍ତା ଦାରୁଠେଙ୍ଗ ଯୁଜଗଡ଼ର କରିଦିଆଯିବ, କିଛି ହେଇନି। ଏଇନା ମେୟର ଆଉ କମିଶନର କହିଛନ୍ତି ତୁରନ୍ତ ହସ୍ତକ୍ଷେପ କରାଯିବ, କରିବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ ମୋ ୱାର୍ଡ଼ରେ କେତେ ଗୁଡ଼େ ଜାଗାରେ ଏ ଯେଉଁ ଜାଗା ମିଶନ ଜରିଆରେ ଜାଗା ଦିଆଗଲା ଚିହ୍ନଟ ଆମର କରାଯାଇନି, ପାଇକରାପୁର, ଆମର ପାଥରପଡ଼ା, ଭଗବାନପୁର ଏବଂ ଇଏ ଭଗବାନପୁର ଏପଟେ ରଘୁନାଥନଗର, ସୁଭାଷ ନଗର, ଫୁଲେଶ୍ୱରୀ, ଆଜି ମୁଁ ଉଠେଇକି ଆସିଲି ସେତେରେ ପରେ 200 ମାଇଚା ଗୁଡ଼ିଏ କ'ଣ କହୁଛନ୍ତି କିନ୍ନର ଭାଇ ଭଉଣୀମାନେ ଭାଇମାନେ ଅଛନ୍ତି 200 ପରିବାର, ସେ କିନ୍ନରମାନେ କେମିତି ବଞ୍ଚିବେ, ମୁଁ ଏଇନା ଉତ୍ଥାପନ କରି ଆସିଛି ମ୍ୟୁନିସିପାଲିଟିରେ ତୁରନ୍ତ ପ୍ରୋଗ୍ରାମ କରି ସେ ମାନେ ଯେଉଁ ଆମର ଏମ୍ସ ସେଇ ପାଖରେ ସେ କ୍ଲିନରମାନେ ଅଛନ୍ତି, ଅନ୍ୟ ବସ୍ତିରେ ସବୁ ପାଇକରାପୁର ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଭଗବାନପୁର, ପାତ୍ରପଡ଼ା ଏସବୁ ଅଛନ୍ତି, ସୁଭାଷ ନଗର, ଫୁଲେଶ୍ୱରୀ ନଗର, ଲୋକମାନେ କେମିତି ପାଇବେ ତାର ବ୍ୟବସ୍ଥା କରିବା ପାଇଁ ଏଇନା ଉଠେଇକି ଆସିଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରାଜି ହେଇଛନ୍ତି, ସେମାନେ ମଧ୍ୟ ଭୂମିହୀନ ହେଇଥିବା ହେତୁ ତାଙ୍କୁ ବହୁତ ଦିନ ହେଲା ସେ ଏଠି ରହିଛନ୍ତି, ତାଙ୍କୁ ପଠା ଦେବାର ବ୍ୟବସ୍ଥା କରିବୁ। ବିଧାନସଭାରେ ପ୍ରଥମ ହେବ ଆଇନ ଶୃଙ୍ଖଳା, ଓଡ଼ିଶାରେ ଆଉ ନାହିଁ, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାଇ, ଚାରିଆଡ଼େ ମର୍ଡର, ଚାରିଆଡ଼େ ଭାଙ୍ଗ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ ସୁଗର ଆଗ ତାପରେ ହେବ। ଦ୍ୱିତୀୟ ଆସିବ ଦରଦାମ, ତେଲରେ ବଢ଼ିଲା, ଘିଅରେ ବଢ଼ିଲା, ଡାଲିରେ ବଢ଼ିଲା, ମାଛରେ ବଢ଼ିଲା, ମାଂସରେ ବଢ଼ିଲା, ପରିବାରରେ ବଢ଼ିଲା, ଲୋକ ବଞ୍ଚିବେ କେମିତି। ଥାର୍ଡ଼ ବେକାର ସମସ୍ୟା, ଏ ଯୁବକ ଯୁବତୀମାନେ ପାଠ ପଢ଼ି ଇଞ୍ଜିନିୟରମାନେ ଆସି ଜୋତା ସଫା କରୁଛନ୍ତି, ମାଷ୍ଟରମାନେ ବାରଣ୍ଡାରେ ପଡ଼ିଛନ୍ତି, ଶିକ୍ଷା BED ପାସ୍ କରି ତଳେ ବସିଛନ୍ତି, CT ପାସ୍ କରି ତଳେ ବସିଛନ୍ତି, ହୋମଗାର୍ଡ ତଳେ ବସିଛନ୍ତି, ଚାରିଆଡ଼େ ଗୋଟେ ହାହାକାର, ବେକାର ସମସ୍ୟା ସାଂଘାତିକ। ତାପରେ ଚର୍ଚ୍ଚା ଶିକ୍ଷକ ଦୀର୍ଘ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି, ସ୍କୁଲରେ ପାଠପଢ଼ା ଠପ୍, ଏସବୁ କଥା ବିଧାନ 10 ଦିନ ହେଲା ମା ନିଶ ଉଠେଇବୁ ନା, 10 ଦିନ ଆଣି ସ୍କୁଲ ଠପ୍, ବେକାର ହେଇଯାଉଛନ୍ତି ପିଲାମାନେ, ମୂର୍ଖ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ଏ ସରକାର ଚିନ୍ତୁ ନାହାନ୍ତି, ତୁରନ୍ତ ଡାକି ଆଲୋଚନା କରି
ଏ ୟୁପି ସ୍କୁଲ ମାଷ୍ଟରମାନେ ସ୍କୁଲ କେମିତି ପାଠ ପଢ଼େଇବେ, ସ୍କୁଲ ଖୋଲା ହେବ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ। ସାର୍ ଆଉ ଗୋଟେ ଜିନିଷ, ସରକାର ଆଜି ବଡ଼ ବଡ଼ ଆଡ୍ ଦେଇଛନ୍ତି ପେପର ଗୁଡ଼ାକରେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବଢ଼ିଆ କାମ କରୁଛି, ଆଦିବାସୀମାନଙ୍କର ବହୁତ ଡେଭଲପମେଣ୍ଟ ହେଉଛି। ବାସ୍ତବିକ ରାଜ୍ୟରେ କ'ଣ ଆଦିବାସୀଙ୍କର ଡେଭଲପମେଣ୍ଟ ହେଉଛି? କାଇଁ ମୁଁ ମୋ ଏରିଆର 30% ଆଦିବାସୀ ଚନ୍ଦକା ଏରିଆରେ, କେଉଁ ଆଦିବାସୀଙ୍କର କ'ଣ ଉନ୍ନତି ହେଇଛି କାଇଁ ମୁଁ ତ ଦେଖୁନି। ଯଦି ସେ ତାଙ୍କ ଘରମାନଙ୍କରେ କରି ଘରେ ଆଉ ଆଡ଼େ ଦେବେ ମୋର କହିବାର ନାହିଁ, କିନ୍ତୁ ଏଠି ହାରାହାରି ଜଟଣୀ ବ୍ଲକ ଖୋର୍ଦ୍ଧା ବ୍ଲକ ଆଦିବାସୀ 30%, କେଉଁ ଆଦିବାସୀ ଗାଁରେ ତ କିଛି କରିବାକୁ ଦେଖୁନି, କେଉଁ ଲୋକଙ୍କ ପାଇଁ କିଛି ନାହିଁ, ଚାକିରି ବି ନାହିଁ, ଗାଁର ଡେଭଲପମେଣ୍ଟ ନାହିଁ, କେଉଁଠି ପୋଖରୀଟେ ନାହିଁ, କେଉଁଠି କୋଠ ଘରଟେ ନାହିଁ, କେଉଁଠି ମହିଳା ସମିତି ଘରଟେ ନାହିଁ। ଯଦି ଆୱାର ତାଙ୍କ ମନୁବନ ବାଛୁଥିବେ ମୁଁ କହିପାରିବି, ଖାଲି ମିଛ ପ୍ରଚାର। ଭୋଟଟା ମୁଣ୍ଡ ଉପରେ, 4 ମାସ ପରେ ଭୋଟ। ୱେଲକମ୍ ସଂସଦ, ଯଦି ମହିଳାମାନେ ତୁମମାନଙ୍କୁ ଟିକେ ଦିଆହେଇଯିବ ପାଇଯିବେ ସବୁ, 30% ମହିଳା ହେବା ଉଚିତ, ତୁରନ୍ତ ଲୋକସଭାରେ ଆଣିବା ଦରକାର, ରାଜ୍ୟସଭାରେ ପାସ୍ କରି ଆସେମ୍ବଲିମାନଙ୍କରେ ପାସ୍ କରିଯିବା ଦରକାର। 30% ମହିଳା, ଧନ୍ୟ ରାଜୀବ ଗାନ୍ଧୀ ମରିଯାଇଛ ତୁମେ, 50 ଭାଗ କରିଦେଇ ଯାଇଛ ମ୍ୟୁନିସିପାଲିଟି ବ୍ଲକ ଜିଲ୍ଲା ପରିଷଦ 50 ପଞ୍ଚାୟତରେ ସରପଞ୍ଚ ସମିତି ମେମ୍ବର ଜିଲ୍ଲା ପରିଷଦ ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ମ୍ୟୁନିସିପାଲିଟି କର୍ପୋରେସନ ମେୟର ଆମର ମହିଳା ରାଜୀବ ଗାନ୍ଧୀ ପାଇଁ ନା ହଉ ସୁଲୋଚନା ଦାସ ହେଇଛନ୍ତି ହଉ, ସେ 50 ଭାଗ କରିଦେଇ ଯାଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ପାର୍ଲିଆମେଣ୍ଟରେ ବିଲ୍ ଆଣି ଲୋକସଭାରେ ରାଜ୍ୟସଭାରେ ଆସେମ୍ବଲିରେ ପାସ୍ କରି 30% ଲେଡ଼ିଜଙ୍କୁ ଟିକେଟ୍ ଦେବା ଦରକାର। ସ୍ୱୟଂ ସହାୟକ ମହିଳାମାନଙ୍କ ପାଇଁ ସରକାର ଯେଉଁ ମୋ ସ୍କୁଟି ଯୋଜନା କଲେ, ଗ୍ରାଉଣ୍ଡରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଯେଉଁମାନଙ୍କ ପାଇଁ ଯୋଜନା ସେମାନେ ଲୋନ୍ ପାଇପାରୁନାହାନ୍ତି। ନା ସେ ପାଇପାରିବେନି, ସେ ଯେଉଁ ଯୋଜନା ସେ ଯେଉଁ ନିୟମ ରଖିଛନ୍ତି କେହି ପାଇପାରିବେନି, କେହି ପାଇପାରିବେନି। ଯେମିତିକି ମୋ ଘର ଯୋଜନା କେହି ପାଇପାରିବେନି, କେହି ତ ଆଦିବାସୀ ଗୋଟେ ପାଇପାରିବେନି। ତାହେଲେ ସ୍କୁଟି ତାହେଲେ ଜମି ବନ୍ଧା ପକେଇଲେ ସିନା ଘର ହବ, ଇଏ ସିନା କିଛି ଲୋନ୍ କରିବେ ଡିପୋଜିଟ୍ କଲେ ହବ, ତେଣୁ ଇଏ କରିପାରିବେନି, ଇଏ ହବନି, ଏଗୁଡ଼ା ଖାଲି ନାହିଁରେ ନାହିଁରେ ଚାଲିଛି। କାହିଁ କରାହେଲା ଯୋଜନା? ମିଛରେ ଆବାଜ ଭୋଟ ପାଇଁ, ମୁଣ୍ଡ ଉପରେ ଭୋଟ, ଇଏ ତ ଖାଲି ଭୋଟ ବଳି ହଉ, କିଛି ନାହିଁ କିଛି ନାହିଁ, ଖାଲି ଧୂଆଁ ବାଡ଼ ଯେମିତି ଦେଲେ କାଳିଆ ଯୋଜନା ଗଲା ସେଇ ତାଙ୍କରି ଭିତରେ ବାଣ୍ଟି ନେଇଗଲେ, ବିଜୁ ବାହିନୀ ଯୋଜନା ତାଙ୍କରି ଭିତରେ ବାଣ୍ଟି ନେଇଗଲେ, ପିଠା ଯୋଜନା ତାଙ୍କରି ଭଉଣୀ ଭିତରେ ବାଣ୍ଟି ନେଇଗଲେ, ସାଇକେଲ ଯୋଜନା ବାଣ୍ଟି ନେଇଗଲେ, ଏମିତି ବାଣ୍ଟି ନେଇଯିବେ ଆଉ କ'ଣ। ଥ୍ୟାଙ୍କ ୟୁ, ଧନ୍ୟବାଦ।